ସୁସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର କିଛି ବିଜ୍ଞାନ ଲଙ୍ଗ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ? ପରାଗଣ କ'ଣ? ପରାଗଣ କେତେ ପ୍ରକାରର? ପରାଗଣ କିପରି ହୋଇଥାଏ? ଉଦାହରଣ ଦେଇ ଲେଖ। ଦେଖିବା ପରାଗଣ କ'ଣ। ପରାଗ ପେଟିରୁ ପରାଗରେଣୁର ଫଳିକା ଶୀର୍ଷକୁ ସ୍ଥାନାନ୍ତରଣକୁ ପରାଗଣ କୁହାଯାଏ। ବୁଝିହେଲା? ତାପରେ ଦେଇଛି ପରାଗଣ କେତେ ପ୍ରକାରର? କେତେ ପ୍ରକାରର? ପରାଗଣ ଦୁଇ ପ୍ରକାର, ସ୍ୱପରାଗଣ ଆଉ ଗୋଟେ ହେଲା କ'ଣ? ପରପରାଗଣ। ସ୍ୱପରାଗଣ କ'ଣ? ଯେତେବେଳେ ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଅନ୍ୟ ଫୁଲର ଫଳିକା ଶୀର୍ଷରେ ପଡ଼େ, ତାକୁ ସ୍ୱପରାଗଣ କୁହାଯାଏ। ବୁଝିଲେ? ଏଇଟା ତ ଦେଇଛି ଆମର ଉଦାହରଣ ଦେଇଦେବା, ଚିନାବାଦାମ, ଚଣା, ମଟର ଫୁଲ, ତିନିଟା ପଏଣ୍ଟ ଗଲା। ସେମିତି ପରପରାଗଣ କାହାକୁ କୁହାଯାଏ? ପରପରାଗଣ ସେଇ ଜାତି ଫୁଲ ବା ଅନ୍ୟ ସେଇ ଜାତିର ଫୁଲ ଓ ଅନ୍ୟ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ ହେଲେ ତାହାକୁ ପରପରାଗଣ କୁହାଯାଏ। ଏ ପରପରାଗଣ ଦ୍ୱାରା ସୁସ୍ଥ ସବଳ ପତି ଜାତ ହୁଏ। ହେଲା? ତ ଉଦାହରଣ ହେଲା କ'ଣ? ଖଜୁରୀ ଫୁଲ। ବୁଝିହେଲା? ପରପରାଗଣ ମାଧ୍ୟମ କ'ଣ? ବାୟୁ, ଜଳ, କୀଟପତଙ୍ଗ, ଜୀବଜନ୍ତୁ ଦ୍ୱାରା ପରାଗଣ ହୋଇଥାଏ। 2 ନମ୍ବର କ'ଣ ଦେଇଛି? ଚଳରେଣୁ ଓ ବାହ୍ୟରେଣୁ କ'ଣ? ଏମାନଙ୍କ ମଧ୍ୟରେ କେଉଁମାନେ, ଏମାନଙ୍କ ମାଧ୍ୟମରେ କେଉଁମାନେ ବଂଶ ବିସ୍ତାର କରିଥାନ୍ତି? ଚଳରେଣୁ ଓ ବାହ୍ୟରେଣୁ ମାଧ୍ୟମରେ କେଉଁମାନେ ବଂଶ ବିସ୍ତାର କରିଥାନ୍ତି? ଦେଖିବା ପିଲାମାନେ, ଚଳରେଣୁ ଓ ବାହ୍ୟରେଣୁ କ'ଣ? ଆମର ଏଇ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ଚଳରେଣୁ ଆଉ ବାହ୍ୟରେଣୁ ହେଇଥାଏ। ବୁଝିଲା? ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ପ୍ରଜନନ ଗୁଣ ଥିବା ଏକ ପ୍ରକାର ବିଶେଷ ଏକକ ସୃଷ୍ଟି ହୋଇଥାଏ, ତାହାକୁ ରେଣୁ କୁହାଯାଏ। ରେଣୁ ଗୁଡ଼ିକ ଚଳନକ୍ଷମ ହୋଇଥିଲେ ସେଗୁଡ଼ିକୁ କ'ଣ କୁହାଯାଏ? ଚଳରେଣୁ କହନ୍ତି। ଅନେକ କେବଳ ଶୈବାଳ, କବକ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ବୁଝିଲାଟି? ଚଳରେଣୁ ଉପରେ ପଢ଼ିହେଲା, ବୁଝିହେଲା? ସେଭଳି ବାହ୍ୟରେଣୁ, ସେପରି ପେନିସିଲିୟମ ପରି ଅନେକ କବକର କୋନିଡ଼ିଆ ବା ବାହ୍ୟରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। ଚଳରେଣୁ ଉଦ୍ଭିଦର ଚଳ ରେଣୁପେଟି ନାମକ ବିଶେଷ ଅଂଶରେ ସୃଷ୍ଟି ହୋଇଥାଏ, କିନ୍ତୁ ବାହ୍ୟରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ଏହାକୁ ସେ ଚଳରେଣୁ ଆଉ ବାହ୍ୟରେଣୁ ବିଷୟରେ ଏତିକି ଆମେ ଲେଖିବା ପିଲାମାନେ। ତାପରେ ରେଣୁ ଭବନ କ'ଣ? ରେଣୁ ଭବନ କ'ଣ ଦେଖିବା ପିଲାମାନେ। ରେଣୁ ଭବନ ଲେଖିବା କ'ଣ? କେତେକ ନିମ୍ନ ସ୍ତରର ଉଦ୍ଭିଦ, ନିମ୍ନ ସ୍ତରର ଉଦ୍ଭିଦ ଯଥା ମସ୍, ଫର୍ନ, ଲାଇକେନ୍ ଓ ଛତୁ ଭଳି କବକ ରେଣୁ ଦ୍ୱାରା ବଂଶ ବିସ୍ତାର କରନ୍ତି। ରେଣୁ ଗୁଡ଼ିକ ଖୁବ୍ କ୍ଷୁଦ୍ର ଓ ଦୃଢ଼ ଆବରଣ ଦ୍ୱାରା ଆବୃତ ହୋଇଥାନ୍ତି। ପ୍ରତିକୂଳ ପରିବେଶରେ ରେଣୁ ଗୁଡ଼ିକ କଠିନ ଆବରଣ ଭିତରେ ସୁରକ୍ଷିତ ଥାଆନ୍ତି। ଅନୁକୂଳ ପରିବେଶରେ ରେଣୁ ଗୁଡ଼ିକ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। କେତେକ ରେଣୁ ଚଳନଶୀଳ ଅଟନ୍ତି। ଚଳରେଣୁ ଉଦ୍ଭିଦ ମଧ୍ୟରେ ରେଣୁପେଟି ନାମକ ବିଶେଷ ଅଂଶ ସୃଷ୍ଟି ହୋଇଥାଏ। ପେନିସିଲିୟମ ପରି ଅନେକ କବକରେ ବାହ୍ୟରେଣୁ ସୃଷ୍ଟି ହୋଇଥାଏ। ବାହ୍ୟରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ରେଣୁ ଭବନ କୁହାଯାଏ। ଏଇଟା ଆମେ ରେଣୁ ଭବନ ବିଷୟରେ ଏଇଟା ଆମେ ଲେଖିବା ପିଲାମାନେ। ଆଜି ଏ କ୍ୱେଶ୍ଚନ୍ ଏତିକି ହେଇଥାଉ। ଏସବୁ କ୍ୱେଶ୍ଚନ୍ ଆନ୍ସର୍ ଲେଖିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।